नमस्कार रे किस करुचंदी हे बड आज्ञा माने आ मोर संग माने आ हेले भौज माने मते लागुच बेले आपण माने समस्त पूरा बल रे थिबे मु भी हेले भल रे अछ जो माने भी बेले दुख रे होचंती मु बेले भगवान को पाखर प्रार्थना करछ बेले से माने भी भल रे थांतो गोटे कथा जान चना संध्या सातर परे बेले बाहर को बाहरियोनी हे तो आसियो ভাবুথিকি মুড়া কোন পাগল অল হয়ে যাচ্ছি ইনতি কিস কইছি সত্য কইছি এ বড় আজ্ঞা কইছন্তি বড় আজ্ঞা মানে বুচ্চ কেন কইছন্তি এ যে পুলিশ ওয়ালাঙ্কর সবড় বড় আজ্ঞা যে অছন্তি তাঙ্ক নাড় কিস ও সরি কেন বুঝি পড়নন্তি সড়ঙ্গি আজ্ঞা বেলে সিয়ে কইছন্তি সন্ধ্যা সাতটা পরে যিয়ে বেলে ঘরু বাহারিও সিয়াক ভূত କଣ ଭାବୁଥିବେ ସାର୍ଙ୍କର ବେଳେବେଳେ କିସ ହୁଏ ସିଏ ବେଳେବେଳେ କହିଦିଅନ୍ତି କି ବେଲେ ଅଣ୍ଡ୍ରେ ପିଲା ରୋଷେଇ ନ ଜାଣିଥିଲେ ବେଲେ ତାକୁ ବାହାହବନି ଏବେ କହିଲେଣି କିସ ସାତଟା ପରେ ବାହାରିଲେ ସେଟା ଭୂତ ଲୋକ ତ ପୁରା କଣ୍ଟ୍ରୋଭର୍ସି କରିବା ପାଇଁ ପୁରା ଚାହିଁକି ବସିଥିବେ ଟିକେ କିଏ କିସ କହିବ ତାକୁ ପୁରା ସୂତାରେ ଗୁନ୍ଥିକି ପୁରା ବୋମା ମାଡ଼ କରିବାର ଆଜ୍ଞା ଦେଖନ୍ତୁ ମୁଁ କୋଉ ମୁଡ଼ରେ ନେବି ସେଟା ମୋ ଉପରେ ଡିପେଣ୍ଡ କରେ ହେଲେ ଏବେ କାର୍ଯ୍ୟରତ ଥିବା ଯେଉଁମାନେ ରାତି ସାତଟା ପରେ ବେଲେ ଏବେ ତାଲା ବନ୍ଦ ଚାଲିଛି ବେଲେ ତା ଦେହରେ କେତେ ଲୋକ ଆମ ପାଇଁ କାମ କରୁଛନ୍ତି ଯେମିତିକି ଏଇ ଖାକି ପୋଷାକ ପିନ୍ଧିଥିବା ବାବୁମାନେ ଏ ଡାକ୍ତର ବାବୁମାନେ ଆଉ ଯେଉଁ ଖବରକାଗଜରେ ଯେଉଁ ସବୁ ଛାପୁଛନ୍ତି ସକାଳ ସକାଳ ନ୍ୟୁଜ୍ ପେପର ତମେ ଦେଖିଦେଉଛ ସେ ବାବୁମାନେ ଆଉ ଯେଉଁ ଟିଭିରେ ସବୁ ଯେଉଁକୁ ବାହାର କରୁଛନ୍ତି ଯେଉଁ ନ୍ୟୁଜ୍ ଗୁଡ଼ାକ ସେ ବାବୁମାନେ ଏସବୁ ଯେଉଁ ବାବୁମାନେ ଅଛନ୍ତି ଆମ ପାଇଁ ଯେଉଁ ନିଆଁ ଲାଗିଯିବ ଯେଉଁ ଲିଭିବାକୁ ଯାଉଛନ୍ତି ସେ ଡିପାର୍ଟମେଣ୍ଟର ଲୋକମାନେ ଯେଉଁମାନେ ସବୁ ଆମର ସୁରକ୍ଷା ପାଇଁକି ଅଛନ୍ତି ସେମାନେ ପୁରା ରାଗିକି ପୁରା ଲଙ୍କା ଆମ୍ବ ହେଇଗଲେ କିସ କହିଲେ ହେ ସିଏ ଆମକୁ ଏମିତି କହିପାରିବେ କିଏ ରାତି ସାତଟା ପରେ ଆମେ ବି ବେଲେ ଡ୍ୟୁଟି କରୁଛୁ ଆମେ କ'ଣ ଭୂତ କିଏ କାହାକୁ ସମ୍ଭାଳିବା ସମ୍ଭାଳ ଏଠି ବଡ଼ ଆଜ୍ଞା ଲେଖୁଛନ୍ତି ରାତି ସାତଟା ପରେ ବାହାରିଲେ ଭୂତ ଆଉ ଏମାନେ କହୁଛନ୍ତି ଆମେ କିସ ଭୂତ ଏଠି ବଡ ଗଡ଼ ବଡ଼ ହେ ଧନ୍ଦା କିସ କାହାକୁ ବୁଝିବ ଆଜ୍ଞା ଟିକେ ଥର ବେଳେବେଳେ କିସ କଥା ହୁଏ ଦେଖିନାହାନ୍ତି କିଏ ବୁଢ଼ୀ ମା ମାନେ ଆମକୁ କିସ ସବୁ ଗୀତ ଗପ ଡ୍ରାମା କରିକି କେତେ ବଢ଼ିଆ ବଢ଼ିଆ କଥା କହିକି ଆମକୁ ବୁଝାନ୍ତି ବଡ଼ ନା ଆମଠୁ ସେମାନେ ସିନ୍ତି ସଡ଼ଙ୍ଗି ଆଜ୍ଞା ସମସ୍ତଙ୍କର ବାପା ଭଳିଆ ମା ଭଳିଆ ଗାର୍ଡିଆନ ଭଳିଆ ବୁଝେଇବାକୁ ଚେଷ୍ଟା କରିଛନ୍ତି ଆପଣମାନଙ୍କୁ ଆପଣଙ୍କୁ ସତରେ କ'ଣ ଭୂତ କହିଲେ ସେ ଟେକ୍ଡ ଇଜି ଆଜ୍ଞା ବେଲେ ସିଏ ବୁଝେଇଲେ ଯେଉଁମାନେ ରାତି ସାତଟା ପରେ ବେଲେ ବାହାରିବେ ସେମାନେ ଭୂତ ମାନେ ସେମାନେ ରୋଗରେ ପଡ଼ିଯିବେ ଆଉ କରୋନା ହେଇକି ଯଦି ମରିଯିବେ ତ ଭୂତ ହିଁ ହେଇଯିବେ ନା ସେଇ କଥା ବେଲେ କହିଲେ ଆପଣମାନଙ୍କୁ କହିନାହାନ୍ତି ଆପଣମାନେ ଟେନସନ୍ ନିଅନ୍ତୁନି ଆପଣମାନେ ଭାବୁଥିବେ କିସ ପାଇଁ ଚାନ୍ଦିନୀ ବେଲେ ତାଙ୍କ ସପୋର୍ଟ ନେଇକି କହୁଛି ମୁଁ ଏଇଠି କାହାର ସପୋର୍ଟ ନେବା କଥା କହୁନି ଆଜ୍ଞା ବେଳେବେଳେ ଆମେ ବେଲେ ଭଲ ଚିନ୍ତା କଲେ ନା ମୁଣ୍ଡକୁ ଭଲ କଥା ହିଁ ବାହାରେ ତ ଟିକେ ଆମେ ଭଲ ଭାବି ଆଉ ଏତେ କଥା ଆମ ପାଇଁ ସେ ଆଜ୍ଞା କରୁଛନ୍ତି ଆପଣମାନେ ବି ବହୁତ କାମ କରୁଛନ୍ତି ଏଇ ଯେଉଁ କଥାଟା କେବଳ ସେଇ ଅମାନିଆ ଷଣ୍ଢମାନଙ୍କ ପାଇଁ ଯେଉଁମାନେ ଏ ତାଲାବନ୍ଦ ତାକୁ ବେଲେ ନ ମାନିକି ରାସ୍ତା ସାରା ତାଙ୍କୁ କିଛି କାମ ନାହିଁ ତାଙ୍କୁ ଖାଲି କଥା ଦରକାର ହେଇ ରେ ବାଟରେ ଗୋଟେ ଗୁଳି ମାରିଛି ରେ ମୁଁ ଯାଇକି ଆସି କହିବେ କି ସତେ କିଏ ପୋଲିସ ମାନେ ଗୁଳି ମାରୁଛନ୍ତି ବାହାରକୁ ଯିବେ ତାଙ୍କ ଦେହରେ ପଛେ ଗୁଳି ବାଜି ଯାଉ ସେ ଟିକେ ଦେଖିବାକୁ ଯିବେ ହେଇ ରେ ବାହାରେ ବେଲେ ମାଡ଼ ହଉଛି ପୋଲିସ ବାଲା ପୁରା ମାରିକି ପୁରା ଛଇ କରିଦେଉଛନ୍ତି ସେମାନେ ଟିକେ ବାହାରକୁ ଯିବେ ଦେଖିବା ପାଇଁ କି ମାଡ଼ ହଉଛି କି ରେ ବାପ ଦିଚାଟା ବାଜିଗଲା ନା ପୁରା ମନ ଘର ଧରିଯିବ ଏଇ ଯେଉଁ କମେଣ୍ଟଟା ନାହିଁ କିଏ ସାତଟା ରାତି ପରେ ବାହାରିଲେ ଭୂତ ବେଲେ ସେ ଅମାନିଆ ଷଣ୍ଢମାନଙ୍କ ପାଇଁ ଆପଣମାନଙ୍କ ପାଇଁ ନାହିଁ ଆଜ୍ଞା ଆପଣମାନେ ତ ଏବେ ଲୋକମାନଙ୍କ ପାଇଁ ଦେବତା ସାଜିଛନ୍ତି କାଣ ଆପଣଙ୍କୁ ଭୂତ କହିଏ ଠିକ କହିଲି ନା ହଉ ଛାଡ଼ ଏତେ କଥା ବୁଝେଇଲି ଆଶା କରୁଛି ବେଲେ ଆପଣମାନେ ବେଲେ ଟିକେ ତ ବେଲେ ବୁଝିଥିବେ ଅମାନିଆ ନ ହେଇକି ବାହାରକୁ ଦୟାକରି ବାହାରନ୍ତୁ ନାହିଁ ଏ ଯେଉଁ ଅମାନିଆ ଷଣ୍ଢମାନଙ୍କ କଥା କେବଳ କହୁଛି ଆଉ ଯଦି ବାହାରିବେ ସତକୁ ସତ ସେ ଷଢ଼ଙ୍ଗି ଆଜ୍ଞା ଯେମିତି ଲେଖିନାହାନ୍ତି କିଏ ଭୂତ ହେଇଯିବେ ଏବେ ବାବା ମତେ ଭୂତ ହେବାର ନାହିଁ ମତେ ଏବେ ଘରକୁ ଯିବାର ଅଛି ପୁଣି ଥରେ ଦେଖା ହବ ବାଏ।